ଖୋର୍ଦ୍ଧା ଜିଲ୍ଲାର ବଡ଼କୁଳଠାରେ ନିର୍ମିତ ହୋଇଛି ଓଡ଼ିଆଟ ମ୍ୟୁଜିୟମ। ଓଡ଼ିଶା ଓ ଦେଶ ବିଦେଶର ହଜି ଯାଉଥିବା କଳା ସଂସ୍କୃତି ଓ ଲୋକନୃତ୍ୟକୁ ପୁନଃ ଉଦ୍ଧାର କରିବା ଲକ୍ଷ୍ୟରେ ଏହାକୁ ନିର୍ମାଣ କରାଯାଇଛି। ବିଭିନ୍ନ ଆଦିବାସୀ ବ୍ୟବହାର କରୁଥିବା ସାମଗ୍ରୀ, ଫଟୋଚିତ୍ର, ପଥର ମୂର୍ତ୍ତିକା ଠାରୁ ଆରମ୍ଭ କରି କାଠ ବାଉଁଶର କାରୁକାର୍ଯ୍ୟ ଏଠାରେ ଦେଖିବାକୁ ମିଳୁଛି। ଓଡ଼ିଆଟର ଫାଉଣ୍ଡେସନ ପ୍ରସନ୍ନ କୁମାର ଦାସ ମ୍ୟୁଜିୟମର ଉନ୍ନତିକରଣ ପାଇଁ ତଥା ଓଡ଼ିଶାର କଳା ସଂସ୍କୃତିକୁ ସାଇତି ରଖିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ତାକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। 2017 ମସିହା ଠାରୁ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଏଠାରେ ସଂସ୍କୃତି କଳା ଉତ୍ସବ ପାଳନ ଆରମ୍ଭ ହୋଇଥିଲା। ସେବେଠାରୁ ପ୍ରତି ବର୍ଷ ଡିସେମ୍ବରରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଚଳିତ ବର୍ଷ କରୋନା କଟକଣା ପାଇଁ ଉତ୍ସବ ପାଳନ କରାଯାଉଥିଲେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉନାହିଁ। ଆଉ ଏବେ ଯେଉଁ ପ୍ରୋଗ୍ରାମ୍ ହେଉଛି ଏଇଟା ୱାନ୍ ଅଫ୍ ଦ ୟୁନିକ୍ ପ୍ରୋଗ୍ରାମ୍ ହେଉଛି ଯେ ଗୁଡ଼ାଏ ଆର୍ଟିଷ୍ଟମାନଙ୍କର ଗେଟ୍ ଟୁଗେଦର ହେଉଛି। ଯେମିତି ସାର୍ କହିଲେ 7ଟା ଆମର ହେଉଛି ୱାର୍କସପ୍ ତିଆରି ହେଉଛି ଯେ ଆର୍ଟିଷ୍ଟମାନେ ଇଣ୍ଟରାକ୍ସନ୍ କ୍ରିଏଟ୍ କରିବେ। ଯେମିତି ଡକ୍ଟର ଆଶୁ ବିଶ୍ୱାଳ କହିଲେ ଆର୍ଟ ହିଷ୍ଟୋରିଆନ୍, ତେଣୁ ଆମର ଆର୍ଟିଷ୍ଟ ଆଉ ଆର୍ଟ ହିଷ୍ଟୋରିଆନ୍ ସାଥିରେ ଇଣ୍ଟରାକ୍ସନ୍ ହେଲେ ଆମର ଧୀରେ ଧୀରେ ନିଜର ଆମର ଓଡ଼ିଶାର ଯେଉଁ ଗ୍ରୋଥ୍ଟା ହେବ, ତେଣୁ ସେଇ ଉଦ୍ଦେଶ୍ୟରେ ଏଇ ପ୍ରୋଗ୍ରାମ୍ଟା କରାଯାଇଛି ଆମର। ଆମେ ଏ ବର୍ଷ ସଂଗଠନ କରିପାରିଲୁନି, ତା ପରିବର୍ତ୍ତେ କରୋନା ଭର୍ସନ୍ ଅଫ୍ ସେଲ୍ଡକ୍ ଫୋର୍ କାର୍ନିଭାଲ୍ ଯେଉଁଥିରେ କି ଚିଲିକା ଆର୍ଟ ସାଙ୍କ୍ଚୁଆରୀ ଅର୍ଗାନାଇଜ୍ କରୁଛୁ। ଏଇ ଚିଲିକା ଆର୍ଟ ସାଙ୍କ୍ଚୁଆରୀରେ ଇଣ୍ଟରନ୍ୟାସନାଲ୍ ଫୋକ୍ ପେଣ୍ଟିଂ ଏକ୍ଜିବିସନ୍ ଚାଲିଛି, ଯେଉଁଥିରେ କି 7ଟା ଦେଶର ଆର୍ଟିଷ୍ଟ ଫୋକ୍ ଆର୍ଟିଷ୍ଟମାନେ ସେମାନଙ୍କ କାମ ପଠାଇଛନ୍ତି, ଯଥା ମ୍ୟାନମାର, ସାଉଥ୍ କୋରିଆ, ଇଣ୍ଡୋନେସିଆର ବାଲି, ନେପାଳ, ଶ୍ରୀଲଙ୍କା ଇତ୍ୟାଦି ଦେଶର ଆର୍ଟିଷ୍ଟମାନେ ପଠାଇଛନ୍ତି ତାଙ୍କ କାମ। ତା ଛଡ଼ା ଇଣ୍ଡିଆର ବିଭିନ୍ନ ଫୋକ୍ ପେଣ୍ଟର୍ମାନେ ମଧୁବନି, ଫାଡ଼, ପିଛୁଆଇ, କେରଳ ଫୋକ୍, ମଧ୍ୟପ୍ରଦେଶର ଭିଲ୍, ଗଣ୍ଡ ଇତ୍ୟାଦି ଅନେକ ଫୋକ୍ ପେଣ୍ଟର୍ସ ଅଛନ୍ତି ଏବଂ ଓଡ଼ିଶାର ମଧ୍ୟ ଅନେକ ଫୋକ୍ ଆର୍ଟିଷ୍ଟ ତାଙ୍କ କାମ ପଠାଇଛନ୍ତି। ଏଇ ପେଣ୍ଟିଂର ଶେଷରେ ଆମେ ଜଣଙ୍କୁ ଫୋକ୍ ଆର୍ଟିଷ୍ଟ ଅଫ୍ ଦି ଇୟର୍ କରି ସମ୍ମାନ କରିବୁ ଏବଂ କିଛି ଆୱାର୍ଡ଼ ଦେବୁ ଏବଂ ତାପରେ ଏ ଏକ୍ଜିବିସନ୍ଟି ଦିଲ୍ଲୀ ଯିବ, ଦିଲ୍ଲୀରେ ଲଲିତ କଳା ଏକାଡେମୀ ଏବଂ ଅନ୍ୟ ଜାଗାରେ ପ୍ରଦର୍ଶିତ ହେବ। ସାର୍ ଡକେଇଥିଲେ, ତେଣୁ ଆମେ ଆସିଛୁ କଳାକାର କଳା ପରିଷଦ କରିବା ପାଇଁ। କ'ଣ କହିବେ ଗୁଟ୍କା ବିଷୟରେ? ଗୁଟ୍କା ବିଷୟରେ ଆଜ୍ଞା କ'ଣ କହିବି, ବଜେଇକି ତ ଏଇ ଜୀବିକା ଆଗେ ଥିଲା, ଜୀବିକାରେ ଚଳୁଥିଲୁ ଦୁଇ ପଇସା ରୋଜଗାର କରି, ଏବେ ତ ଲକଡାଉନ ସବୁ ବନ୍ଦ ହୋଇଗଲା। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।